ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନିମିଆ ମୁକ୍ତ ଭାରତ ତାଲିମ କାର୍ଯ୍ୟକ୍ରମରେ ହିମୋଗ୍ଲୋବିନ୍ ରକ୍ତ ପରୀକ୍ଷା ପାଇଁ ତାଲିମ ପ୍ରଦାନ। ଆଜି ସୋମବାର ଦିନ ସକାଳ 10ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନିମିଆ ମୁକ୍ତ ଭାରତର ଏକ ତାଲିମ କାର୍ଯ୍ୟକ୍ରମ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର DMRCH ଅଶୋକ ସାହୁ, PHO ଝସ୍କେତନ ଧରାଇ, BPM ଜୟପ୍ରକାଶ ପ୍ରଧାନ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏଥିରେ ଏନିମିଆର ଲକ୍ଷଣ, କାରଣ, ପ୍ରକାରଭେଦ, ପରୀକ୍ଷା, ଉପଲବ୍ଧ ଚିକିତ୍ସା ପ୍ରଣାଳୀ, ରୋଗର ଭୟାବହତା ବାବଦରେ ଗ୍ରାମ୍ୟ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସରତ ହେବାକୁ ମତ ପ୍ରକାଶ କରାଯାଇଥିଲା। ଗ୍ରାମ୍ୟ ସ୍ତରରେ ମମତା ଦିବସଗୁଡ଼ିକରେ ହିମୋଗ୍ଲୋବିନ୍ ପରୀକ୍ଷା କରିବା ପାଇଁ ଏବଂ ଏନିମିଆ ବାହାରିଲେ ବୟସ ଅନୁଯାୟୀ କ'ଣ କରାଯିବ, ଗର୍ଭବତୀ ମାଆମାନଙ୍କୁ ଯଥେଷ୍ଟ ଧ୍ୟାନ ଦିଆଯିବା ପାଇଁ ସାମାଜିକ ଜୀବନରେ ଖାଦ୍ୟ ପାନୀୟ ବାବଦରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର LT ଉଦିତ ନାରାୟଣ ନନ୍ଦ ଆଗକୁ ପ୍ରତ୍ୟେକ ଗ୍ରାମରେ କିଭଳି ହିମୋଗ୍ଲୋବିନ୍ ରକ୍ତ ପରୀକ୍ଷା କରାଯାଇପାରିବ ସେ ଉପରେ ତାଲିମ ଦେଇଥିଲେ। ଏଥିରେ ଡାକ୍ତର ରଶ୍ମି ରଞ୍ଜନ ସାହୁ, ଡାକ୍ତର ରିତେଶ ସାହୁ, ଡାକ୍ତର ପରଶୁରାମ ଚୌଧୁରୀ, ଡାକ୍ତର ସଞ୍ଜିତ ମିଶ୍ର, ଡାକ୍ତର କିଶୋର ହୋତା, ଡାକ୍ତର ଧରଣୀଧର ସିଂହଦେଓଙ୍କ ସମେତ ସମସ୍ତ ଡାକ୍ତର, ଆୟୁଷ ଡାକ୍ତର, RBSK ଡାକ୍ତର, CHO, ସ୍ୱାସ୍ଥ୍ୟ ସୁପରଭାଇଜର, ICDS ସୁପରଭାଇଜର, ଫାର୍ମାସିଷ୍ଟ ପ୍ରମୁଖ ଉପସ୍ଥିତ ଥିଲେ।